ମୋର ପ୍ରିୟ ଶ୍ରୋତାବନ୍ଧୁ, ଆଜି ଆପଣଙ୍କୁ ଗୋଟିଏ ନୂଆ ଭେଟି ଦେବାକୁ ଯାଉଛି। ଜଣେ ମୂର୍ଖ ବ୍ୟକ୍ତି ଦେଖେ ବହୁ ଲୋକ ସାଧୁ ସନ୍ନ୍ୟାସୀ ପାଖରୁ କ'ଣ ଉପଦେଶ ଶୁଣୁଛନ୍ତି। ସେ ଭାବିଲା, ମୁଁ ଯାଇ ଥରେ ଶୁଣି ଆସେ। ଏହା ବିଚାର କରି ଜଣେ ସାଧୁଙ୍କ ପାଖକୁ ଗଲା ଓ ସାଧୁଙ୍କୁ କହିଲା, ମୋତେ କିଛି ଉପଦେଶ ଦିଅନ୍ତୁ। ସାଧୁ ଭାବିଲେ, ଏ ତ ମୂର୍ଖ ଲୋକ, ମୁଁ ଏହାକୁ କ'ଣ ଉପଦେଶ ଦେବି? ତାପରେ ସେ ସାଧୁ ଲୋକଟି ଡାକି କହିଲେ, ମୁଁ ଯେଉଁ ଉପଦେଶ ଦେବି ତୁମେ ତାକୁ ଗ୍ରହଣ କରି କାର୍ଯ୍ୟରେ ଲଗାଇବ? ସେ ହଁ ବୋଲି କହିଲା। ସାଧୁ କହିଲେ, ତୁ ସତ୍ କଥା ବ୍ୟତୀତ ମିଥ୍ୟା କହିବୁ ନାହିଁ। ଲୋକଟି କହିଲା, ହଁ ଆଜ୍ଞା, ମୁଁ ପାରିବି, କିନ୍ତୁ ତାପରେ? ସାଧୁ କହିଲେ, ମୁଁ ପରା କହିଲି ସତ୍ କହିବୁ, ମିଥ୍ୟା କହିବୁ ନାହିଁ, ତାପରେ କ'ଣ? ସାଧୁ ଯେତେ ବୁଝେଇଲେ ମଧ୍ୟ ସେ ଲୋକଟି କହୁଥାଏ ତାପରେ। ସାଧୁ ଜଣକ ଭାବିଲେ, 100 ଜଣ ବିଦ୍ୱାନକୁ ବୁଝାଇ ହେବ, ହେଲେ ଗୋଟିଏ ମୂର୍ଖ ଲୋକକୁ ନୁହେଁ। ସେହି କଥାକୁ ନେଇ ଗୋଟିଏ ଛୋଟିଆ କାହାଣୀଟି ଉପସ୍ଥାପନ କରୁଛି। ଜଣେ ରାଜା ଭାରି ଗପପ୍ରିୟ ଥିଲେ ଓ ସେ ରାଜ୍ୟରେ ଘୋଷଣା କରିଦେଲେ ଯେ ଯିଏ ମୋତେ ଗପରେ ସନ୍ତୁଷ୍ଟ କରିଦେବ, ମୁଁ ତାକୁ ମୋର ମନ୍ତ୍ରୀ କରି ରଖିବି। ଯିଏ ସନ୍ତୁଷ୍ଟ ନ କରିପାରିବ, ତାକୁ ଆଜୀବନ କାରାଦଣ୍ଡ। ବହୁ ଲୋକ ଆସିଲେ, ଗପ କହିଲେ। ଗପ ସରିବା ପରେ ରାଜା ପଚାରିଲେ, ତାପରେ? ଗପ ତ ସରିଗଲା, ଆଉ ସେ କ'ଣ କହିବେ? ତେଣୁ ତାଙ୍କୁ ଆଜୀବନ କାରାଦଣ୍ଡ ହୋଇଗଲା। ଜଣେ ବୁଦ୍ଧିମାନ ଲୋକ ବ୍ୟକ୍ତି ଥିଲା ଓ ସେ ରାଜାଙ୍କ ପାଖକୁ ପହଞ୍ଚି ଗପ କହିବାକୁ ଅନୁରୋଧ କଲା। ରାଜା କହିଲେ, ସର୍ତ୍ତ ସବୁ ଜାଣିଛ ତ? ସେ କହିଲା, ହଁ ଆଜ୍ଞା। ଲୋକଟି ରାଜାଙ୍କ ପାଖରେ ଗପ ବସି ଗପ ଆରମ୍ଭ କଲା ଓ ରାଜାଙ୍କୁ କହିଲା, ମହାରାଜ, ଜଣେ ଶବର ଗୋଟିଏ ବିରାଟ ଜାଲ ବିଛାଇଥିଲା ପକ୍ଷୀ ଧରିବା ପାଇଁ। ଏତେ ବଡ଼ ବଡ଼ ଜାଲ ବିଛାଇଥିଲା ଯେ ଲମ୍ବ ଓସାର ମାପି ହେବ ନାହିଁ। ହଠାତ୍ କେଉଁଠି କେଜାଣି ଲକ୍ଷ ଲକ୍ଷ ପକ୍ଷୀ ଆସି ସେ ଜାଲରେ ପଡ଼ିଗଲେ। ଏହା ଦେଖି ଶବର ବହୁତ ଖୁସି ହୋଇଗଲା। ଏହା କହି ଲୋକଟି ନୀରବ ହୋଇଗଲା। ରାଜା ପଚାରିଲେ, ତାପରେ? ଲୋକଟି କହିଲା, ସେଇ ଜାଲ ଭିତରେ ଥିବା ପକ୍ଷୀ ଭିତରେ ଗୋଟିଏ ବୁଦ୍ଧିମାନ ପକ୍ଷୀ ଥିଲା। ସେଇ ଜାଲରେ ଗୋଟିଏ ସୂତା ଫେରକୁ କାଟି ଫୁର୍ କିନି ଉଡ଼ିଗଲା। କହି ନୀରବ ରହିଗଲା। ରାଜା ପଚାରିଲେ, ତାପରେ? ଲୋକଟି କହିଲା, ଆଉ ଗୋଟିଏ ପକ୍ଷୀ ଫୁର୍ କିନି ଉଡ଼ିଗଲା। ଏଇଭଳି ସେ ବାରମ୍ବାର ନୀରବ ରହୁଥାଏ। ରାଜା ପଚାରୁଥାନ୍ତି, ତାପରେ? ଲୋକଟି କହିଲା, ଆଜ୍ଞା, ଆଉ ଗୋଟିଏ ଫୁର୍। ରାଜା ଏଇଭଳି ଭଳି ତାପରେ ତାପରେ ପ୍ରଶ୍ନ ପଚାରି ଚାଲିଥାନ୍ତି। ସେ ଲୋକଟି ସେ ଗୋଟିଏ ପ୍ରଶ୍ନ ଆଉ ଗୋଟିଏ ଉତ୍ତର ଦେଉଥାଏ, ଆଉ ଗୋଟିଏ ଫୁର୍। ଶେଷ ରାଜା ବିରକ୍ତ ହୋଇ କହିଲେ, ଏବେ ତ ତୋର ଗପ ବନ୍ଦ କର। ଲୋକଟି କହିଲା, ଆଜ୍ଞା, ମୋର ତ ଗପ ସରିନାହିଁ। ରାଜା ବିରକ୍ତ ହୋଇ ଶେଷରେ ତାଙ୍କର ଗପ ନିଶା ସବୁଦିନ ପାଇଁ ମୁଣ୍ଡରୁ ବାହାର କରିଦେଲେ ଓ ତାଙ୍କ ସର୍ତ୍ତ ଅନୁସାରେ ତାଙ୍କୁ ମନ୍ତ୍ରୀ କରି ରଖିଲେ। ଏହାର ତାତ୍ପର୍ଯ୍ୟ, ଯିଏ ଅବାନ୍ତର ପ୍ରଶ୍ନ କରେ ତାକୁ ହିଁ ଏଇଭଳି ଉତ୍ତର ଦେବାକୁ ପଡ଼େ, ଯେପରି ସାଧୁ ପାଖରେ ଥିବା ଲୋକଟି। ରଖୁଛି ଆଜ୍ଞା, ନମସ୍ତେ।